ଜଗନ୍ନାଥଙ୍କ ରଥଯାତ୍ରା ତ ବହୁ ବର୍ଷ ହେଲାଣି, ଆଉ ଆମେ ଜଗନ୍ନାଥଙ୍କୁ ତ ପ୍ରତିବର୍ଷ ଦେଖିବାକୁ ଆସୁ। ଏ ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଆମେ ମନ ବହୁତ ଖୁସି ହୁଏ, ଆଉ ଏଠି ରଥଯାତ୍ରା ବହୁତ ସୁନ୍ଦର ଭାବରେ ହେଉଛି, ଆଉ ଶୃଙ୍ଖଳିତ ଭାବରେ ହେଉଛି, ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆମେମାନେ ବହୁତ ଖୁସି ହେଉଛୁ। ବହୁତ ଗହଳି ହେଉଛି ତ, ଆଉ ବୟସ ହେଲାଣି, ଆଉ ବି ଡର ଲାଗୁଛି ଗାଳେ ପଡ଼ିଯିବୁ କ'ଣ ହେବ ବୋଲି, ତେଣୁ ଆସିକି ଏଇଠି ଦର୍ଶନ କରିଦେଇକି ଯାଉଛୁ। ଭଲ ନା ବର୍ଷା ହେଲେ ଏଇଟା ଭଲ ନା, ଆଉ ଏଇଟା ଇଏ ପାଇଁ ଭଲ, ଏଇ ବର୍ଷାକୁ ବି କେହି ମାନେ ଡରିକି ରହିବେନି, ଏ ବର୍ଷା ହେଲେ ବି ଲୋକ ଆସିବେ ଆଉ ଦର୍ଶନ କରିବେ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କର ବହୁତ ମହିମା, ଆଉ ଏ ଜଗନ୍ନାଥଙ୍କୁ ଆମେ ମାନେ ଯେତେବେଳେ ଯାହା ଆମେ ଚାହିଁଛୁ ଜଗନ୍ନାଥ ଆମକୁ ଦେଇଛନ୍ତି, ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆମେ ଏମିତି ସବୁ ବର୍ଷ ହିଁ ଆସିବୁ।